ତାହା ହୋଇଥାଏ ହୃଦୟ କଥା ଭାଉ ଭାଉ ହୃଦୟ ବସିଏ ଯାହା ଅଭ୍ୟାସ ମନ ସେଇଭଳି ଏକ ଗଠନ ତାଙ୍କ କବିତା କାହିଁକି ପାଟି କରୁଛ ଦାଦା? केते रकमर संख्या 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 मालो माँ ए बुढ़ा का एक मोरे टोकी सूखी गलानी लो माँ पानी के के आने की दे मालो माँ पानी के दे जा माँ जीव तोरा बड़ा धर्म है कोन संख्या भल लगे ने नाइ हो मोबाइल को संख्या देखि चुनौती रंग फुलिया पिछा बढ़िया केते रकमर संख्या कोटा भल लगुची ने ए उठा हो अच्छा मां तू टिके तो हाथ लगा दे मैं संख्या अच्छी देखती है ये संख्या तो हम लोग हो जाएगी नहीं आलो मां तू कौन मोटे लाजो करू आलो मुपते मार रखी मुपता फुबो आ गोटे मां करो तो फुबो बातरो लाजो करे दे मो संख्या करछी बहुत अच्छे अच्छा पूरा के पाइले कपाड़ा
ଶଙ୍ଖାର ଦାମ ରଖିବ ବୋଉ ମୁଖାଏ ଶଙ୍ଖା ପାଇଁ ଗରିବ ହେଇଯିବି ନା କଣ ନା ନା ମତେ ଦାମ ଦରକାର ନାହିଁ ଶଙ୍ଖା ନବ ଶଙ୍ଖା ରଖିଦେଇ ବୋଝ ଧରି ଏକା ବେଳକୁ ଚାଲିଗଲା। ଆଉ ଡାକିଲେ ଶୁଣିଲା ନାହିଁ। ତାକୁ ପଛ ପଛ ଗୋଡ଼େଇଗଲା, କିନ୍ତୁ ସେ ଆଉ କେହି ଜାଣିଲା ନାହିଁ। ସେହିଦିନରୁ ବୁଢ଼ା ସେଇ ଥାଆକୁ ନିତିଦିନ ଥରେ ଆସେ। ବୁଢ଼ାଟି ଖାଲି ଘର ଘର ବୁଲି ଫେରିଯାଏ। ତାର ମା ଘର ପର୍ଯ୍ୟନ୍ତ ଆସି ଦୁଇ ତିନି ଥର ନୂଆ ଶଙ୍ଖା ନେବ ବୋଲି କହି ଡାକିଲେ ତା ମାଟି ଆସି ଦୁଆର ମୁହଁରେ ଛିଡ଼ା ହୋଇ ବୁଢ଼ା ଯେଉଁଦିନ ଆସେ ପ୍ରାୟ ଏହି କଥା ଆଉ ଏହି ଅଭିନୟ ଦେଖିଲେ। ଶଙ୍ଖା ନବ ଶଙ୍ଖା ଶଙ୍ଖା ନବ ଶଙ୍ଖା ମାଲୋ ଶଙ୍ଖା ଆଣିଛି ମା ରଖିବୁ କି আসমান্তর সংখ্যা না মা আসমান্তর সংখ্যা আইপারে হও তু যদি এতে কହୁଛୁ এইଥର ରଜ ସଂକ୍ରାନ୍ତିକୁ ତୋ ପାଇଁ ମୁଁ আসমান্তର ସଂଖ୍ୟା ନିଜେ ଗଢ଼ି ନେଇ ଆସିବି ହଁ ମା ଆସୁଛି ସଂଖ୍ୟା ନବ ସଂଖ୍ୟା ନବ ସେ ସଂଖ୍ୟା ନେବ। କେତେ ବଡ଼ ପଇସା ବୁଢ଼ା ଲୋକ ସେତିକି ଖରାରେ ରୋଜ ରୋଜ ବାଟ ଚଲା ପାଣି ପିଇବା ଦେଖାଣି ଗଲା। ବୁଢ଼ାକୁ ଜ୍ୱର ହେଲା। ଦେଖୁ ଦେଖୁ ଭାରି ଜ୍ୱର। ବୁଢ଼ା ହାତ ଫୁଲିଗଲା। ସମସ୍ତେ କହିଲେ ବୁଢ଼ା ଆଉ ବଞ୍ଚିବ ନାହିଁ। କିନ୍ତୁ ସବୁବେଳେ ହାତ ଥାଏ। ଯେତେ ହାତ ଥାଏ ଥିଲା ସେ ସବୁ ଶୁଣି ଲଗାଇଲା। ରଜ ଦୁଇ ଦିନ ଥାଏ। କାମ ବିକାଶ କଲା। ଏପରି ଗଢ଼ଣ ସଂଖ୍ୟା ତା ଜୀବନରେ ବୁଝି ନାହିଁ। ସଂଖ୍ୟା ଦେଖି ବୁଢ଼ାର ମନ ଖରାପ। ରଜ ଆଗ ଦିନ ପହିଲି ରଜ। କରିଥିବା ପ୍ରତିଜ୍ଞା ଅନୁସାରେ ବୁଢ଼ା ପଛରେ ସଂଖ୍ୟା ନେଇ ଗାଁ ରାସ୍ତାରେ ବାହାରିଲା। আসমান্তর সংখ্যা বেশি ভারী হবে এইদিন রজ সংক্রান্তিକୁ আসমান্তর সংখ্যা নিজে গড়ি ହଁ ବୁଢ଼ା ମଣିଷ ଆଉ ବଞ୍ଚିବନି ଠିକ୍ ପହିଲି ରଜରେ ବୁଢ଼ା ଯାଇ ଗାଁ ଦାଣ୍ଡରେ ବାହାରିଲା। ସଂଖ୍ୟା ନବ ସଂଖ୍ୟା ନବ ସଂଖ୍ୟା ସଂଖ୍ୟା ନବ ସଂଖ୍ୟା আসমান্তর সংখ্যা সংখ্যা নব সংখ্যা আসমান্তর সংখ্যা আসমান্তর সংখ্যা গড়িয়ে আনিছিল মা মা কাই নিতিদিন তো ধরে কি দুইথর ডাকিলে মা পড়ে গেছে আছি আসবানি কইছি মা তো পাই তো পুয়া সংখ্যা আনিছিল মা আসিকি নেই যা ନାଇଁ ନାଇଁ ମୁଁ ବହୁତ କଷ୍ଟରେ ସଂଖ୍ୟା ଗଢ଼ିକି ଆଣିଛି ମୋ ମାର ବହୁତ ମନ ଥିଲା আসমান্তର ସଂଖ୍ୟା ପିନ୍ଧିବ ବୋଲି ମନା କରନ୍ତୁନି ବହୁତ କଷ୍ଟରେ ମୋ ଏ ବୁଢ଼ାର ଦେହ ଖରାପ ବହୁତ ଦୂରରୁ ଚାଲି ଚାଲି ଆସିଛି ମା ସଂଖ୍ୟା ନ ରଖୁଛ ନାହିଁ ମୋ ବୋଉ ମାକୁ ମୁଁ ଟିକେ ଦେଖିଦେଇକି ପଳେଇବି ମା ମାଲୋ ଏ ବୁଢ଼ା ମଣିଷ ଆଉ ବଞ୍ଚିବ କି ବଞ୍ଚିବନି ଠିକ ନାହିଁ ଏତେ ଦୂରରୁ ଏ ଖରାରେ
ମା ଟିକେ ବୋଉ ମାକୁ ଡାକିଦେ। चुना हुए से एका महामारी